ଆଉ ଯଦି ପ୍ରଭୁଙ୍କ ପାଇଁ ମତେ ମୋ ଜୀବନ ଦେବାକୁ ପଡେ ମୁଁ ପଛେଇବିନି। କାହିଁକି ନା ପବିତ୍ର ବାଇବେଲ ଲେଖା ଅଛି ଯୀଶୁଙ୍କ ନାମରେ ଆମକୁ ତାଡ଼ନା ମିଳିବ, ଯୀଶୁଙ୍କ ନାମରେ ଆମକୁ ତାଚ୍ଛଲ୍ୟ ମିଳିବ। ଆଉ ମୁଁ ଏବେ ବି ଏଇ ସମୟରେ ମୁଁ ତପିଙ୍କ ପାଇଁ, ତପି ହଉଛନ୍ତି ମୋର ଗୋଟେ ଛୋଟ ସାନ ଭାଇଟା, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଆପଣ ମାନଙ୍କର ଏତେ ସପୋର୍ଟ, ଏତେ ଭଲ ପାଇବା ମୁଁ ପାଇଲି। ଗତକାଲି ରାତିରେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି। ଆଉ ଯୋଉ ଭାଇ ଭଉଣୀ ମାନେ, ଯୋଉ ବାପା ମା ମାନେ ମତେ କମେଣ୍ଟସ୍ ଦ୍ୱାରା ସପୋର୍ଟ କରିଛନ୍ତି ସେମାନଙ୍କୁ ପ୍ରଭୁ ଯୀଶୁପା ଢେର ସାରା ଆଶୀର୍ବାଦ କରନ୍ତୁ। ବାକି ଆକ୍ଚୁଆଲି ମୁଁ ଇଚ୍ଛା କରୁନଥିଲି ଏମିତି କିଛି ଭିଡ଼ିଓ ମୁଁ ଆଣେ ବୋଲି, କାହିଁକି ନା ମୁଁ ଜାଣିଥିଲି ଅନ୍ଧାର ଅଛି ମାନେ ଆଲୋକ ବି ଅଛି, ଦିନ ଅଛି ମାନେ ରାତି ଅଛି, ସତ୍ୟ ଅଛି ମାନେ ମିଛ ଅଛି। ମୁଁ ଜାଣିଥିଲି, ଯେହେତୁ ମୁଁ ଜଣେ ଅଭିନେତ୍ରୀ, ମୁଁ ଟିକେ ଡରୁଥିଲି। କାହିଁକି ନା ଆପଣ ମାନେ ତ ଢେର ସାରା ଭଲ ପାଇବା ଦେଲେ, ବହୁତ ସପୋର୍ଟ କଲେ, ବହୁତ ବଢିଆ ବଢିଆ କମେଣ୍ଟସ୍ କଲେ, କିନ୍ତୁ ଯୋଉ ମାନେ ଖରାପ କମେଣ୍ଟସ୍ ବି କରିଛନ୍ତି ମୁଁ ସେମାନଙ୍କୁ ବି ହାତ ଯୋଡ଼ିକି ମୋର ନମସ୍କାର ଜଣାଉଛି। ଖ୍ରୀଷ୍ଟଙ୍କ ନାମରେ ସେମାନଙ୍କୁ, ଯୀଶୁ ବାପାଙ୍କ ନାମରେ ସେମାନଙ୍କୁ ନମସ୍କାର ଜଣାଉଛି। ଆଉ ଆକ୍ଚୁଆଲି এই ଭିଡ଼ିଓଟି କରିବାର ଅର୍ଥ ହେଉଛି ମୁଁ ମୋ ନିଜ ବିଷୟରେ এই ଭିଡ଼ିଓଟି କରିବାକୁ ଆସିଲି। ଆକ୍ଚୁଆଲି ଆପଣ ମାନେ ଜାଣିନାହାନ୍ତି ମୋର ପ୍ରକୃତ ନାମ ହେଉଛି ଲକ୍ଷ୍ମୀ ପ୍ରିୟା ଦାସ, ପିଓରଲି ହିନ୍ଦୁ ଘର ଝିଅ, କରଣ ଘର ଝିଅ। ଆଉ ଯେତେବେଳେ ମୁଁ ତୃତୀୟ ଶ୍ରେଣୀରୁ ଅନୁସନ୍ଧାନ କଲି ପ୍ରଭୁ ଯୀଶୁପା କିଏ, ପ୍ରଭୁ ଯୀଶୁ କିଏ, ମୁଁ ମୋର ଫାର୍ଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି ମୁଁ ଯୋଉ ଜାଗା ଜନ୍ମ ନେଇଥିଲି ସେଇ ଜାଗାରେ କୌଣସି ବି ଜଣେ ଖ୍ରୀଷ୍ଟିଆନ ପରିବାର ନଥିଲେ। ଖ୍ରୀଷ୍ଟିଆନ କ'ଣ ମୁଁ ଜାଣିନଥିଲି, କିନ୍ତୁ ସେଇ ସବଜେକ୍ଟ ପଢ଼ିକି ମୋ ଭିତରେ ସଦାପ୍ରଭୁ ଏମିତି ଆନ୍ଦୋଳନ କଲେ, ଏମିତି ହୃଦୟକୁ ମୋର ଘାଣ୍ଟିଲେ, ମୁଁ ଚାହିଁଲି ପ୍ରଭୁ ଯୀଶୁ କିଏ, ମୁଁ ତାଙ୍କୁ ମୋ ଜୀବନରେ ଗ୍ରହଣ କରିବି। କାହିଁକି ନା ଆମେ ହିନ୍ଦୁସ୍ ମାନେ ଏତେ ବ୍ଲାଇଣ୍ଡ ବିଲିଭର୍ସ। ମୁଁ ଦେଖିଛି ମୋ ସାନ ବେଳେ ଯେତେବେଳେ ମୋ ମା ଆମ ଜାଗାରୁ କଟକ ଆମେ ଆସୁ, କୋଉଠି ଗଛ ମୂଳରେ ଗୋଟେ ନାଲିଆ କପଡ଼ା ବନ୍ଧା ହେଇଥିବ, ମୋ ମା ମୋ ହାତରେ ଗୋଟେ କଏନ୍ ଦେବେ, ଆଉ ନିଜେ ଗୋଟେ କଏନ୍ ଏମିତି ମୁଣ୍ଡରେ ମାରିକି ମତେ କହିବେ ତୁ ଏଇଟା ପକେଇଦେ, ସିଏ ବି ନିଜେ ପକେଇ ଦିଅନ୍ତି। ତ ମୁଁ ସେଗୁଡ଼ା କିଛି ଆগে ଛୋଟ ପିଲା ଥିଲି, ବୁଝିପାରୁନଥିଲି। କାହିଁକି ନା ଆମର ପବିତ୍ର ବାଇବେଲ ଗୋଟେ କଥା କୁହେ, ମାତୃ ଗର୍ଭରୁ ତୁମକୁ ଆମେ ମନୋନୀତ କରିଛୁ। ମୋ ମାର ପେଟରୁ ମୋର ପ୍ରଭୁ ଯୀଶୁପା ମତେ ମନୋନୀତ କରିଥିଲେ। ମୁଁ ଆଜି ଆପଣମାନଙ୍କ ସର୍ବ ସମ୍ମୁଖରେ ଆସିକି ଏହି କଥା କହିବାକୁ ଇଚ୍ଛା କଲି। ଯୋଉ ଭାଇ ଭଉଣୀ ମାନେ, ଯୋଉ ହିନ୍ଦୁ ଭାଇ ଭଉଣୀ ମାନେ, ସେମାନେ ମୋର ବି ଭାଇ ଭଉଣୀ, କାହିଁକିନା ଯେହେତୁ ମୁଁ ବି ହିନ୍ଦୁ ପରିବାରର ଗୋଟେ ଝିଅ। ଆପଣ ମାନେ ଜାଣିଛନ୍ତି, ମୁଁ ଡିଟେଲ୍ସ କହିବି, ମୋ ବିଷୟ ଡିଟେଲ୍ସ କହିବି। ମୁଁ ଖ୍ରୀଷ୍ଟିଆନ ପରିବାରରେ ବାହା ହେଲି, ଦ୍ୟାଟ୍ ଟୁ 1993ରେ 94ରେ ମୁଁ ଓଡ଼ିଶାର ସବୁଠୁ ବଡ଼ COBC ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ କଟକରେ ମୁଁ ଡୁବନ ନେଲି। ମୁଁ ଆଉ ମୋ ସ୍ୱାମୀ ଏକାଠି ହିଁ ଡୁବନ ନେଇଥିଲୁ, ଜଳ ଦୀକ୍ଷା ନେଇଥିଲୁ। ଡୁବନ ଅର୍ଥ ବି ମାନେ ଆମର ବିଜାତୀୟ ଭାଇ ଭଉଣୀ ମାନେ ଅଲଗା ପ୍ରକାରରେ ନିଅନ୍ତି। ମତେ ମୋ ସୁଟିଂ ଲାଇନରେ ବି ବହୁତ ଜଣ କହିଛନ୍ତି, ପଚାରୁଛନ୍ତି ଅପା ଆପଣ କାଳେ ସେ ଡୁବନ ଯୋଉ ଆପଣ ଯୋଉ ଆପଣଙ୍କର ସୋସାଇଟି ନିଅନ୍ତି, ଆପଣ ତଣ୍ଟିକୁ ଡୁବେଇକି ରଖିବେ, ଯେ ଯାଏଁ ଆପଣ ଯୀଶୁକୁ ଦେଖି ନାହାନ୍ତି ସେ ଯାଏଁ ସେମାନେ ଉଠେଇବେନି। ମୁଁ ସେମାନଙ୍କୁ ଆରେ ହଁ କି, ଆଉ ଯଦି ସେମିତି ହଉଥାନ୍ତା ତ ବହୁତ ଲୋକ ମରିଯାଉଥାନ୍ତେ। ମାନେ ପାଣିରେ ଜଣକୁ ଡୁବେଇକି ଆମେ ରଖିବା, ବୁଡେଇକି, ଅକ୍ସିଜେନ ତାକୁ ମିଳିବନି, ଆଉ ସେ ତ ଜଷ୍ଟ ଲାଇକ୍ ଏ ମର୍ଡର। ତ ସେମିତି କିଛି ହୁଏନି। ମୁଁ ଯେତେବେଳେ ମୋ ଜୀବନ ପ୍ରଥମ ସିରିଏଲ କଲି ତରଙ୍ଗର ରାଜନୀତି, 3 ଜଣ କୋ ଡିରେକ୍ଟର ଆସୁଥିଲେ ମତେ ନବା ପାଇଁ, ମୋ ଗଳିକୁ ଆସୁଥିଲେ। ମୋ ଗଳି ମୁଣ୍ଡରେ ଗୋଟେ ମାଂସ ଦୋକାନ ଥାଏ। ଆଉ ମୁଁ ବି ଦେଖି ଦୁଃଖ ପ୍ରକାଶ କରେ, କାହିଁକିନା ଛେଳି ଖାସି ମାନଙ୍କୁ କଟା ହେଇଥାଏ, ସେମାନେ ବି ଦେଖନ୍ତି। ଆଉ ସେମାନେ ମତେ ବହୁତ ଅନେକ ପ୍ରଶ୍ନ କରୁଛନ୍ତି, ମୁନମୁନପା ଆପଣ ତ ହିନ୍ଦୁ ଥିଲେ, ଆପଣ କ'ଣ ପାଇଁ ଖ୍ରୀଷ୍ଟିଆନ ହେଲେ, ଆପଣ କ'ଣ ପାଇଁ ଖ୍ରୀଷ୍ଟ ଧର୍ମ ନେଲେ, ଆଚ୍ଛା ଆପଣଙ୍କୁ ବହୁତ ପଇସା ମିଳିଥିବ ନା। ଆଉ ମୁଁ ସେମାନଙ୍କୁ କ'ଣ ଉତ୍ତର ଦେଇଛି ଆପଣ ମାନେ ଜାଣିଛନ୍ତି? ସେଇ 3 ଭାଇ ଯଦି ମୋର ଦେଖୁଥିବେ ଜାଣିପାରୁଥିବେ ମୁଁ ଯୋଉ କଥା କହୁଛି 2014 ମସିହା କଥା, ସେମାନେ ବି ଏଇ ଜାଗାକୁ ଆସିକି ଲାଇକ୍ କରିବେ। ମୁଁ ସେମାନଙ୍କୁ ଏଇଭଳି ଉତ୍ତର ଦେଇଥିଲି କି ଦେଖନ୍ତୁ, ସତରେ ଯଦି ମତେ ଖ୍ରୀଷ୍ଟ ଧର୍ମ ନେଇକି କିଛି ପଇସା ମିଳିଥାନ୍ତା, ଥୋଡ଼ି ନା ମତେ ଆପଣ କଲ୍ ଟାଇମ୍ ଦେଇଛନ୍ତି ସକାଳ 6:30,
6:30 ଉଠି ମୁଁ ଗାଧେଇ ପାଧେଇ ଆପଣମାନଙ୍କ ସାଥିରେ ମୁଁ ସୁଦୂର ଭିଙ୍ଗାରପୁର ଯାଉଛି ସୁଟିଂ କରିବା ପାଇଁ। ମତେ ତ ପଇସା ମିଳିଯାଇଛି, ମୁଁ ତ ଅୟସ ଆରାମ କରିବି, ମତେ କଷ୍ଟ କରିବା କଣ ଦରକାର? ନା ଆଜ୍ଞା, ମିଛ ପ୍ରପାଗଣ୍ଡା ବିଲକୁଲ ବି ଫେଲାନ୍ତୁନି, ବିଲକୁଲ ବି ସମାଜରେ ପ୍ରଚାର ପ୍ରସାର କରନ୍ତୁନି। କାହିଁକି ନା ଯୋଉ ସଦାପ୍ରଭୁ ଯୋଉ ଈଶ୍ୱରଙ୍କୁ ମୁଁ ଚିହ୍ନିଛି, ଯାହାଙ୍କ ପରିଚୟ ମୁଁ ପାଇଛି ତାଙ୍କ ଅନୁଗ୍ରହରୁ, କେବଳ ତାଙ୍କ ଅନୁଗ୍ରହ, ମୋର କୌଣସି ଧାର୍ମିକତା, ମୋର କୌଣସି ବିଶ୍ୱସ୍ତତା ନାହିଁ, କେବଳ ତାହାଙ୍କର ଅନୁଗ୍ରହ ଆଉ ତାହାଙ୍କ ଦୟା ସକାଶୁ ସିଏ ମତେ ମନୋନୀତ କରିଛନ୍ତି ମତେ ତାଙ୍କ ସମ୍ପ୍ରଦାୟରେ ସାମିଲ ହେବା ପାଇଁ। କେମିତି ଅନେକ କୋଟି କୋଟି ହିନ୍ଦୁ ଜନ୍ମ ହେଲେ, କୋଟିପତି ହେଲେ, ଯୋଉ ଆପଣ ଦେଖନ୍ତୁ ବଡ ବଡ ବିଲିୟନ ମିଲିୟନ କଣ ସେମାନଙ୍କୁ କୁହନ୍ତି, ନାମୀ ଦାମୀ ଲୋକମାନଙ୍କୁ, ମୁଁ ତ ସେ କଥା ଜାଣିନି ଆଜ୍ଞା, କହିପାରିବିନି। ମୁଁ ଅତି କ୍ଷୁଦ୍ର ମଣିଷଟିଏ, କିନ୍ତୁ ମୁଁ ପ୍ରଭୁ ଯୀଶୁଙ୍କର ସ୍ନେହ ଆଉ ପ୍ରେମ ବଳିଦାନ ପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ ଭାବୁଛି ମୋ ସଂସାରରେ ସବୁଠୁ ଅଧିକ ବଡ ଧନୀ ମଣିଷଟିଏ, କାହିଁକି ନା ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ଆପଣମାନେ ମତେ ଶୁଣୁଛନ୍ତି, ଦେଖୁଛନ୍ତି। ଆଉ ବାକି ଏବେ ଆସିଲା ମୁଁ ମୋ ନିଜର ପରିଚୟ ଦେବି। ମୋର ନାଁ ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ କହିଲି, ମୋ ନାଁ ଥିଲା ଲକ୍ଷ୍ମୀପ୍ରିୟା ଦାସ। ମୁଁ କରଣଙ୍କର ଝିଅ ଥିଲି, ଆଉ ମୁଁ ବିବାହ କଲି। ମୋର ଶ୍ୱଶୁର ଧନେଶ୍ୱର ଖୁଣ୍ଟିଆ, ସ୍ୱର୍ଗତ ମ୍ୟୁଜିକ ଡିରେକ୍ଟର ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆଙ୍କର ପିତା, ଯିଏ ମୋ ଶ୍ୱଶୁର, ସେ ଗୋଟିଏ କଥା କହିଥିଲେ ତାଙ୍କ ପୁଅକୁ, ଯାହାଙ୍କୁ ମୁଁ ବିବାହ କରିଛି, ତୁ ବୋହୁ ଯେହେତୁ ହିନ୍ଦୁ ଘରୁ ଆସିଛି, ତୁ ତା ନାଁ ପରିବର୍ତ୍ତନ କରିବୁନି। ସେଇ ନାଁଟା ହଉଛି ତା ପାଇଁ ସାକ୍ଷ୍ୟ, ଲକ୍ଷ୍ମୀ ପ୍ରିୟା ଖୁଣ୍ଟିଆ ରଖିବୁ। ଦାସରୁ କନଭର୍ଟ ହେଲି ନା, ଦାସରୁ ଗୋଟେ ମାନେ ଦାସର ଝିଅ ଖୁଣ୍ଟିଆ ଘରେ ବାହା ହେଲା, ତ ଟାଇଟେଲଟା ପରିବର୍ତ୍ତନ ହେଲା। କିନ୍ତୁ ମୋ ସ୍ୱାମୀକୁ ମୋ ଶ୍ୱଶୁର ମନା କରିଥିଲେ, ଲକ୍ଷ୍ମୀ ପ୍ରିୟା ନାଁଟା ତୁ ବୋହୁର ଉଠେଇବୁନି, ରଖିବୁ। ସେଇଟା ହଉଛି ତା ନାଁଟା ହଉଛି ତା ପାଇଁ ଗୋଟେ ସାକ୍ଷ୍ୟ। ବିଲିଭ୍ ମି, ଯେତିକି ସିନେମା କରିଛି, ଯେତିକି ସିରିଏଲ କରିଛି, ଯୋଉ ପ୍ରଡକ୍ସନ ହାଉସରେ ମତେ ଚେକ୍ ମିଳେ, ସେଇ ଚେକ୍ଟା ଲକ୍ଷ୍ମୀପ୍ରିୟା ଖୁଣ୍ଟିଆ ନାଁରେ ଆସେ ମୋ ଆକାଉଣ୍ଟକୁ। ମୋର ଡ୍ରାଇଭିଂ ଲାଇସେନ୍ସ, ମୋର ବ୍ୟାଙ୍କ ଆକାଉଣ୍ଟ, ମୋର ଆଧାର କାର୍ଡ, ମୋର ପ୍ୟାନ କାର୍ଡ, ସବୁଠି ଲକ୍ଷ୍ମୀପ୍ରିୟା ଖୁଣ୍ଟିଆ ଅଛି। ବାକି ଇଣ୍ଡଷ୍ଟ୍ରି ନାଁ ହଉଛି ମୁନମୁନ ଖୁଣ୍ଟିଆ। ଏଇଟା ହଉଛି ମୋ ଲାଇଫର ଗୋଟେ ସବୁଠୁ ବଡ ସାକ୍ଷ୍ୟ। ଆଉ ମୁଁ ଭାରି ଖୋଲା ମଣିଷଟେ, ଆଉ ଯଦି ପ୍ରଭୁଙ୍କ ପାଇଁ ମତେ ମୋ ଜୀବନ ଦେବାକୁ ପଡେ, ମୁଁ ପଛେଇବିନି। କାହିଁକି ନା ପବିତ୍ର ବାଇବେଲ ଲେଖା ଅଛି, ଯୀଶୁଙ୍କ ନାମରେ ଆମମାନଙ୍କୁ ତାଡନା ମିଳିବ, ଯୀଶୁଙ୍କ ନାମରେ ଆମକୁ ତାଚ୍ଛଲ୍ୟ ମିଳିବ। ଆଉ ମୁଁ ଏବେ ବି ଏଇ ସମୟରେ ମୁଁ ତପିଙ୍କ ପାଇଁ, ତପି ହଉଛନ୍ତି ମୋର ଗୋଟେ ଛୋଟ ସାନ ଭାଇଟା, ମୁଁ ତାଙ୍କ ପାଇଁ ବି ମୋର ଜୀବିତ ପବିତ୍ର ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି, ପ୍ରଭୁ ଅଲରେଡି ତମେ ତାଙ୍କୁ ଧରିଲଣି, କାହିଁକିନା ସିଏ ଯେତିକି ସମୟ ପ୍ରଭୁ ତୁମ ନାମ ଧରୁଛନ୍ତି ଓଠରେ, ରାମ ନାମ ଧରୁନାହାନ୍ତି, କୃଷ୍ଣ ନାମ ଧରୁନାହାନ୍ତି, ଶିବ ନାମ ଧରୁନାହାନ୍ତି, ତମ ନାମ ଧରୁଛନ୍ତି ପ୍ରଭୁ, ଆଗକୁ ଜଲ୍ଦି ସିଏ ପ୍ରଭୁ ତୁମର ଜଣେ ପ୍ରଚାରକ ହେବେ, ଜଷ୍ଟ ଲାଇକ୍ ସାଉଲ ରିଟର୍ନ ଟୁ ପାଉଲ। ସେଇଭଳି ତପି ମିଶ୍ର ଓଡ଼ିଶାରେ ଗୋଟେ ରେଭଲ୍ୟୁସନ ଆଣିଛନ୍ତି। ଆଉ ପର୍ଟିକୁଲାର ମୁଁ ତପି ମିଶ୍ରଙ୍କ ପାଇଁ ଗୋଟେ କଥା କହିବି, ଯୋଉଟା କି ମୋର ସବୁ ୟୁଟ୍ୟୁବର୍ସ, ଖ୍ରୀଷ୍ଟିଆନ ୟୁଟ୍ୟୁବର୍ସ ଭାଇ ଭଉଣୀ ମାନଙ୍କ ପାଇଁ ଏଇ କଥାଟି ମୋର ରହିବ ମୋ ଆଡୁ। ଥ୍ୟାଙ୍କ ୟୁ ତପି, ତମେ ଏମିତି କଣ ଗୋଟେ ରେଭଲ୍ୟୁସନ ଆଣିଲ ଯେ ଯୋଉମାନଙ୍କୁ ଆମେ ଚିହ୍ନି ନଥିଲୁ, ଜାଣିନଥିଲୁ, ସେମାନଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି, ସେମାନେ ଆସିକି ପ୍ରଭୁଙ୍କର ପ୍ରଚାର କରନ୍ତି। ତମକୁ ସ୍ପେଶାଲ ଥ୍ୟାଙ୍କ୍ସ, ତମକୁ ପ୍ରଭୁ ଯୀଶୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ତୁମ ପାଇଁ ସେଇ ଛୋଟ ଛୋଟ ଭାଇ ଭଉଣୀ ମାନଙ୍କର ୟୁଟ୍ୟୁବର୍ସ ମାନଙ୍କର ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଆଉ ପ୍ରଭୁଙ୍କର ଯୋଉ ପ୍ରଚାର କାମ କରୁଛନ୍ତି, ଆମେ ମାନେ ବି ଘରେ ବସିକି ଦେଖୁଛୁ, ଆଉ ସେମାନେ ବି ଆଶୀର୍ବାଦର ଅଂଶୀ। ଆଉ ମୋର କହିବାର ଅର୍ଥ ହଉଛି ଇନଡାଇରେକ୍ଟଲି ତୁମେ ବି ସେ ଆଶୀର୍ବାଦର ଅଂଶୀ। ବହୁତ ଜଲ୍ଦି ତମେ ପ୍ରଭୁଙ୍କର ପ୍ରଚାର କରିବ। ଆଉ ମୋର ଫାର୍ଷ୍ଟ ଭିଡିଓ, ମୁଁ ଏମିତି ଭିଡିଓ କରେନି, ମୋର ଫାର୍ଷ୍ଟ ଭିଡିଓ ଜଣେ ଲେଖିଥିଲେ, ତମେ ଜଣେ ହିନ୍ଦୁ ନୁହଁ, ତମେ କିଛି ଠିକ ଠାକ ଜାଣିନ, ତମେ କେବେ ହିନ୍ଦୁ ହେଇପାରିବନି, ଯାହା ବି ମତେ ଯାହା ସେ ପଏଣ୍ଟ ଆଉଟ କରି କହିଥିଲେ। ପର୍ଟିକୁଲାର ସେ ଭାଇଙ୍କ ପାଇଁ ଗୋଟିଏ ମେସେଜ ରଖିବି। ଭାଇ, ଆପଣ ମାନେ ଜାଣିଥିବେ ହିନ୍ଦୁ ଘରେ ବହୁତ ସାରା ପର୍ବପର୍ବାଣୀ ଥାଏ, ଯେମିତିକି ସରସ୍ୱତୀ ପୂଜା, ଗଣେଶ ପୂଜା, ଆଉ ବିଶେଷ କରି ମୋର ତ ଆଜ୍ଞା ସେତିକି ମନେ ନାହିଁ, ବଟ୍ ରବିବାର ଦିନ ଗୋଟେ ଖୁଦୁରୁକୁଣୀ ଓଷା ହୁଏ। ଆଉ ଯେହେତୁ ମା ଜଣେ ଟିଚର ଥିଲେ,
ମାନେ ନନଭେଜ୍ ଆଇଟମ୍ ପ୍ରାୟତଃ ଆମ ଘରେ ହେଇପାରେନି, ଯେହେତୁ ମା ସ୍କୁଲ ଡ୍ୟୁଟିକୁ ପଳାନ୍ତି, ମୁଁ ବି ନିଜେ ସ୍କୁଲ ପଳାଏ, ଭାଇ ବି ସ୍କୁଲ ପଳାଏ। ତ ସଣ୍ଡେ ଦିନ ପର୍ଟିକୁଲାର ଆମ ଘରେ ମଟନ୍ ହେଇଥିବ, ଯେବେ ଭାଲୁକୁଣି ଓଷା, ଖୁଦୁରୁକୁଣି ଓଷା, ଆଉ ସେବେ ମଟନ୍ ହେଇଥିବ। ଆଉ ମୋ ପାଇଁ ପର୍ଟିକୁଲାର ଅରୁଆ ଭାତ ଡାଲମା କରାହେଇଥିବ। ମୁଁ ସେଠି ଦୁଃଖ ମନରେ ବସି ଅରୁଆ ଭାତ ଡାଲମା କଥା, ଆଉ ସେମାନେ ମୋ ମା ମୋ ଭାଇ ସେମାନେ ମଟନ୍ ଆଉ ଭାତ ଖାଉଥିବେ। ମୋର ମନ ଧ୍ୟାନ ଟୋଟାଲି ଥିବ ସେଇ ମଟନ୍ ଉପରେ। ଯେତେବେଳେ ମୋ ମା ଭାଇ ଖାଇ ପିଇକି ଖରାବେଳେ ଶୋଇପଡ଼ିବେ, ଆଉ ଯେଉଁ ରାତି ପାଇଁ ଟିକେ ରଖିଥିବେ ବଞ୍ଚେଇକି, ମୁଁ ତାକୁ ଲୁଚି ଚୋରି ଖାଇଦିଏ। ଆଉ ଯେତେବେଳେ ସନ୍ଧ୍ୟା ହେବ, ମୋ ଫୁଲ ଚାଙ୍ଗୁଡ଼ି ଭୋଗ ଥାଳି ଧରିକି ମୁଁ ସେଇ ଜାଗାକୁ ଯାଏ, ଖୁଦୁରୁକୁଣି ଓଷା ପାଖକୁ। ଆଉ ସମସ୍ତେ କହନ୍ତି, ଏଇ ମୁନୁ ଆସିଗଲା, ମୁନୁ ତାକୁ ମାଇକି ଦିଅ, ଏଇ ଗା ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ। ଆରମ୍ଭ କରିଥିବି, ମା ଯାଇକି ପହଞ୍ଚିଯିବେ, ଇଏ ମଟନ୍ ଖାଇକି ଆସିଛି, ଠେଙ୍ଗା ବାଡ଼ି ଧରିକି ମୋତେ ଗୋଡ଼େଇବେ, ଏଇ ଯା। ମୁଁ ସେ ଫୁଲ ଚାଙ୍ଗୁଡ଼ି ସେ ଭୋଗ ଥାଳି ସବୁ କବାଟ ଫୁଟି ଲୁଚିକି ପଳାଏ। ଶେଷରେ ମୁଁ ଯେତେବେଳେ 93ରେ ଗୋଟେ ଖ୍ରୀଷ୍ଟିଆନ ଯୁବକକୁ ବିବାହ କଲି, ମୋ ମା ମୋତେ କହିଲେ, ମୁନୁ ତୁ ଏଇ ଧର୍ମର ନଥିଲୁ, ତୁ ଭୁଲ ବଶତଃ ହିନ୍ଦୁ ଧର୍ମରେ ଜନ୍ମ ହେଇ ଯାଇଥିଲୁ, କିନ୍ତୁ ତୁ ଏଇ ଧର୍ମର ନଥିଲୁ। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି, ମୋ ଶ୍ୱଶୁର ଘରରେ ଖ୍ରୀଷ୍ଟିଆନ ପରିବାର, ମୋ ମା ଘରରେ ହିନ୍ଦୁ ପରିବାର। ଆଜି ତ ଏତେ ବଢ଼ିଆ ବଣ୍ଡିଂ, ଦୁଇ ପରିବାରର ସ୍ୱମତରେ, ସ୍ୱରାଜ୍ୟରେ, ସ୍ୱଖୁସିରେ ଆମମାନଙ୍କ ବିବାହ ହେଇଛି। ଦୀର୍ଘ 31-32 ବର୍ଷ ହେବ ପ୍ରଭୁଙ୍କର ଆଶୀର୍ବାଦରୁ ଆମେମାନେ ଗୋଟେ ଛାତ ତଳେ ଅଛୁ। ସୁଖ ଥାଉ ଦୁଃଖ ଥାଉ, ଆମେ ସେଇ ପ୍ରଭୁଙ୍କ ଅନୁଗ୍ରହରୁ ବଞ୍ଚିଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଭିଡ଼ିଓରେ ଯେଉଁ ଦିଦିଙ୍କୁ ଆପଣମାନେ ଦେଖିଲେ, ସେହି ଦିଦି ଗତକାଲି ଆମମାନଙ୍କ ମଧ୍ୟରେ ତପି ଭାଇଙ୍କୁ ଜବାବ ଦେଇଥିଲେ। ଆଉ ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ରତ୍ୟେକ ଲୋକ ଦେଖିଲୁ, ଏହି ଦିଦି ଜଣକ ହିନ୍ଦୁ ପରିବାରରେ ଜନ୍ମ ହୋଇ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛି। ତାଙ୍କ ଜୀବନରେ ଅନେକ ପୂଜା ପାଠ ତାଙ୍କେ ମଧ୍ୟ କରିଅଛନ୍ତି। ଆଉ ଆଜି ସେ ପ୍ରଭୁଙ୍କ ପାଇଁ ବେଶ ଖୁସି ଅଛନ୍ତି। ଆଉ ସେ କହୁଥିଲେ ଯେ କୌଣସି ଲୋକ ଟଙ୍କା ପଇସା ପାଇଁ ଖ୍ରୀଷ୍ଟିଆନ ହୁଏ ନାହିଁ, ବରଂ ଯିଏ ଚାଖିଛି, ଯିଏ ଜାଣିଛି, ସିଏ ହିଁ ଜାଣିଛି ଯେ ବାସ୍ତବରେ ଯୀଶୁ ଖ୍ରୀଷ୍ଟ କିଏ। ତାପରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି, ଏହି ଭିଡ଼ିଓକୁ ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କୁ ପଠାନ୍ତୁ, ଆଉ ବିଶେଷ କରି ତପି ଭାଇଙ୍କ ନିକଟକୁ ମଧ୍ୟ ପହଞ୍ଚାନ୍ତୁ। ଆଉ ଯଦି ଏହି ଭିଡ଼ିଓ ତପି ଭାଇ ଦେଖୁଅଛି, ତେବେ ବହୁତ ଖୁସିର ବିଷୟ ଅଟେ। ମୁଁ ସେହି ଭାଇଙ୍କୁ କହି ରଖିବା ପାଇଁ ଚାହେଁ, ଭାଇ ଆପଣ ଅଜାଣତରେ ଅନେକ ବିଷୟ ଯୀଶୁଙ୍କୁ ନେଇ, ଖ୍ରୀଷ୍ଟିଆନ ମାନଙ୍କୁ ନେଇ, ବାଇବଲକୁ ନେଇ ଅନେକ ବିଷୟ କହିଅଛନ୍ତି। ବର୍ତ୍ତମାନ ସମୟ ରହିଲା ଆପଣ ସ୍ୱ ଇଚ୍ଛାରେ ନିଜେ ଶାନ୍ତି ମନୋଭାବରେ ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟକୁ ପଢ଼ିବା ଆରମ୍ଭ କରନ୍ତୁ। ଯଦି ଆପଣ ପଢ଼ିବେ, ତେବେ ନିଶ୍ଚିନ୍ତ ଭାବେ ଜାଣିବେ ଯେ ବାସ୍ତବରେ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକଙ୍କର ଉଦ୍ଧାରକର୍ତ୍ତା, ଯିଏ ଆପଣଙ୍କ ପାଇଁ, ମୋ ପାଇଁ ନିଜ ଜୀବନକୁ ଦେଲେ, ତୃତୀୟ ଦିନରେ ପୁନର୍ଜୀବିତ ହେଲେ। ଯୀଶୁ ଖ୍ରୀଷ୍ଟ କେବଳ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେବା, ତାଙ୍କୁ କଣ୍ଟାରେ ମରାଯିବା, ଏହା ଆମମାନଙ୍କ ପାଇଁ ହେଲା। ଯେଉଁ ଦଣ୍ଡରେ, ଯେଉଁ ପାପରେ ଆମମାନଙ୍କୁ ଦଣ୍ଡ ଥିଲା, ନର୍କ ଥିଲା, ସେହି ନର୍କରୁ ବଞ୍ଚାଇବା ପାଇଁ ଯୀଶୁ ନିଜେ ଆମର ସମସ୍ତ ପାପର ଭାର ସେ ନିଜ ଉପରକୁ ନେଇ ଅଛନ୍ତି, ଆଉ ନିଜ ଜୀବନକୁ କାଲବରୀ କ୍ରୁଶରେ ଦେଇ ଅଛନ୍ତି। ଆଉ ଯଦି ଆପଣ ନିଜର କରିଥିବା ସମସ୍ତ ଭୁଲ ପାପକୁ ଆଜି ଯୀଶୁଙ୍କ ସମ୍ମୁଖରେ ସ୍ୱୀକାର କରୁଅଛନ୍ତି, ତେବେ ନିଶ୍ଚିନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ କ୍ଷମା ଦେବେ ଏବଂ ନୂତନ ଜୀବନ ଦେବେ। ଆଉ ଆପଣ ସେହି ଦିନ, ସେହି ସମୟରେ ଯୀଶୁଙ୍କୁ ଛାଣିବେ। ପ୍ରିୟମାନେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଆଉ ଆପଣ କିଛି କହିବା ପାଇଁ ଚାହାନ୍ତି, ଆପଣଙ୍କର ମତକୁ କମେଣ୍ଟରେ ଲେଖିକି ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।